ଜଗନ୍ନାଥ। ନମସ୍କାର। ପୁରୀର ସମ୍ପୂର୍ଣ୍ଣ ସମୁଦ୍ରକୂଳ ବେଳାଭୂମିଟିକୁ, ସ୍ୱର୍ଣ୍ଣାଭ ବେଳାଭୂମିଟିକୁ ମହୋଦଧିର ସରକାର ଏବଂ ପ୍ରଶାସନ କବ୍ଜା କରିବାରେ ଲାଗିଛନ୍ତି ଏବଂ ପୁରୀର ପ୍ରଥମରୁ ସେମାନେ ଏହାକୁ ବ୍ଲୁ ଫ୍ଲାଗ୍ ବିଚ୍ କରିବା ପାଇଁ ଦିଗବାରେଣୀ ଖୁଣ୍ଟିଠାରୁ ବାଙ୍କିମୁହାଣ ପର୍ଯ୍ୟନ୍ତ ଅଲରେଡ଼ି ବ୍ଲୁ ଫ୍ଲାଗ୍ ବିଚ୍ କରିଦେଲେ। ପୁରା ବିସ୍ତୀର୍ଣ୍ଣ ଜାଗାକୁ ନେଇଗଲେ ବ୍ଲୁ ଫ୍ଲାଗ୍। ବର୍ତ୍ତମାନ ଟଙ୍କା ଦେଇକି ଲୋକ ଯିବେ, ପୁରୀବାସୀ ଯିବେ, ପଇସା ଦେଇକି ଆମେ ଯିବୁ। ଏବେ ଲାଗିଲେଣି ବାଙ୍କିମୁହାଣ ଠାରୁ ପେଣ୍ଠକଣ୍ଟା ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ୍ ବିଚ୍ କରିବାକୁ ଏବଂ ସେଇଭଳି ୟା ପରେ ପରେ ପୁରା ସମ୍ପୂର୍ଣ୍ଣ ପୁରୀର ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମିକୁ ସରକାର ବ୍ଲୁ ଫ୍ଲାଗ୍ ବିଚ୍ରେ ପରିଣତ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ପୁରୀ ସହରବାସୀ ଏବଂ ରାଜ୍ୟବାସୀ ସେଠାକୁ ଆଉ ବୁଲାବୁଲି କରିବାକୁ ମାଗଣାରେ ଯାଇପାରିବେ ନାହିଁ ଏବଂ ସେଠି ଚଳୁଥିବା ମତ୍ସ୍ୟଜୀବୀ, ଶଙ୍ଖମାଳି ଦୋକାନୀ, ଝାଲମୁଢ଼ି ଦୋକାନୀ, ଓଟ ଘୋଡ଼ା ବ୍ୟବସାୟୀ, ମାଲିସବାଲା, ଗରିବ ଚା ଦୋକାନୀ, କଫି ଦୋକାନୀ ଏବଂ ଟୁରିଷ୍ଟମାନଙ୍କ ଉପରେ, ପର୍ଯ୍ୟଟନ ଉପରେ ଡିପେଣ୍ଡ କରୁଥିବା ସମସ୍ତ ବ୍ୟବସାୟୀ, ବୁଲା ବୁଲା ଉଠା ଦୋକାନୀ ଏବଂ ଗରିବ ଲୋକମାନେ ସେଠି ହଇରାଣ ହେବେ ଏବଂ ତା ଦ୍ୱାରା ହଜାର ହଜାର ଲୋକଙ୍କର ଜୀବନ ଜୀବିକା ମଧ୍ୟ ନଷ୍ଟ ହୋଇଯିବ। ୟାକୁ ଆମେ ବିରୋଧ କରୁଛୁ। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ହେବ। ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଗଲା ସ୍ମାରକପତ୍ର ଯେ ପ୍ରକୃତରେ ପୁରୀ ସମୁଦ୍ରଟା ସାଧାରଣ ବମ୍ବେ କିମ୍ବା ତାମିଲନାଡୁ ମାଡ୍ରାସର କିମ୍ବା ଆନ୍ଧ୍ରପ୍ରଦେଶର ସମୁଦ୍ର ନୁହଁ, ଏହା ମହୋଦଧି। 12 ମାସରେ 13 ଯାତ୍ରାରେ ହଜାର ହଜାର ଲୋକ ସେଠି ଯାଆନ୍ତି, ଦର୍ଶନ କରନ୍ତି, କାର୍ତ୍ତିକରେ ଡଙ୍ଗା ବୁଡ଼ାନ୍ତି ଏବଂ ବୁଡ଼ ପକାନ୍ତି ବିଭିନ୍ନ ତୀର୍ଥରେ, ତୀର୍ଥ ସମୟରେ। ତେଣୁକରି ଏହା ଏକ ଧାର୍ମିକ ଭାବରେ ଜଡ଼ିତ। ପ୍ରତି ଅମାବାସ୍ୟାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସାଗର ବିଜେ କରନ୍ତି। ସାଗର ସ୍ନାନ କରି ସମୁଦ୍ରରେ ଯାଇକି ସେଠି ଯାଇକରି ତାଙ୍କର ବିଭିନ୍ନ ନୀତିକାନ୍ତି କରିଥାନ୍ତି। ତ ସମୁଦ୍ରଟାକୁ ଯଦି ଆପଣ କବ୍ଜା କରିନେବେ, ତାହେଲେ ପୁରୀବାସୀ ଏବଂ ଓଡ଼ିଶାବାସୀ ସେଠାକୁ ଯିବେ କେମିତିକା? ତେଣୁକରି ଆପଣ ବ୍ଲୁ ଫ୍ଲାଗ୍ ବିଚ୍ର ନିୟମ ହେଲା, ଏହା ଏକ ଆଇସୋଲେସନ୍ ଏରିଆରେ ହେବା କଥା, ଯେଉଁଠି ଜନବସତି ନାହିଁ। ପୁରୀ ସହରର ଜନବସତି ଭିତରେ ଆପଣ କାହିଁ କରୁଛନ୍ତି? ଆମର ପୁରୀ ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ଏତେ ବଡ଼ ସମୁଦ୍ର ପଡ଼ିଛି, ସେଠି କରୁନାହାନ୍ତି। ଆଉ ପୁରୀରେ ଆପଣଙ୍କୁ ବ୍ଲୁ ଫ୍ଲାଗ୍ ବିଚ୍ କରେଇ ଦିଆଯିବ ନାହିଁ। ଆମ ସମୁଦ୍ର, ଆମ ବେଳାଭୂମିର ସୁରକ୍ଷା ପାଇଁ ଆଜିଠାରୁ ତିଆରି ହେଲା ପୁରୀ ବେଳାଭୂମି ସୁରକ୍ଷା ସମିତି। ବିଭିନ୍ନ ମହାସଂଘ, ସଂଘର ହଜାର ହଜାର ଲୋକ ରଥଯାତ୍ରା ପରେ ଏହି ଆନ୍ଦୋଳନରେ ସାମିଲ ହେବେ, ସରକାରଙ୍କୁ ବାଧ୍ୟ କରିବେ। ଏହିସବୁ ଆପଣ କେବଳ ପଇସା ରୋଜଗାର ପାଇଁ ସମୁଦ୍ରକୁ ନେଇକରି ଲୋକଙ୍କ ସାଙ୍ଗରେ ଖେଳ ଖେଳିବା ଚଳିବନି। ଏତେ ଟଙ୍କା ରୋଜଗାର କରି ପୁଣି ସମୁଦ୍ରରୁ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଏତେ ନିଅଣ୍ଟ ହେଇଗଲା? ଏହା ବିରୁଦ୍ଧରେ ଜନ ଆନ୍ଦୋଳନ ହେବ ଏବଂ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଗଲା। ରଥ ପରେ, ରଥଯାତ୍ରା ପରେ ଏ ଆନ୍ଦୋଳନକୁ ବ୍ୟାପକ ରୂପ ଦିଆଯିବ ବୋଲି ଆଜି ନିଷ୍ପତ୍ତି ନିଆଗଲା। ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଏଥିରେ ଆସିକରି ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।